କମ୍ କରୁନ୍ ଟିକେ ଭାଇ ମୁଇଁ ତମକୁ କଥା ନେଇ ପଡ଼େ ମୋତେ ବିକେ କିନ୍ତୁ ଶୁଣ ତ ଆଜି ନୂଆ ଏଇ 10-20-30 ସେକେଣ୍ଡରେ କଥା ନେଇଛି ସବୁ କହିଲା ଗୋଟେ ସିନା ବେପାରୀ ମଙ୍ଗଟା ମୋର ଅଲଗା ଅଛି ତମେ କଥା ନେଇ ପଚାରିଲେ ମୋର ବେପାରୀ ମଙ୍ଗଟା ନାଇଁ ବେପାରୀ ସାଙ୍ଗେ ମତଲବ ନାଇଁ ନାଇଁ ବେପାରୀ ମଙ୍ଗଟା ଯାହା କରି ତମେ ନେଇ ପଚାର ଆମକେ ତମେ ଯେକୌଣସି ତମେ ଚାଷୀ ପଚାର ତମେ ଯେତେ ଧାନ ଆଣିଛ ତମକୁ ତ ଲାଭ ଆପଣ କାଲିଆ ସାଙ୍ଗେ ମତଲବ ନେଇଛି କାଲିଆ ସାଙ୍ଗେ ମତ କରବାଥିଲେ ମୁଁ 5 କେଜି ଉପରେ କାଟିମି ମତଲବ ନେଇଛି କାଲିଆ ସାଙ୍ଗେ ମତ କରବାଥିଲେ ମୁଁ 5 କେଜି ଉପରେ କାଟିମି ମତଲବ ନେଇଛି ଦେଖିପାରୁଛନ୍ତି ତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଦେଖିପାରୁଛନ୍ତି ତ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାଜ୍ୟରେ ଏମିତି ଚାଲିଛି ଚାଷୀ ଶୋଷଣ କହି କହି ଚାଷୀଙ୍କୁ ଚୂନ ଲଗାଉଛନ୍ତି ମିଲର ଏକରେ ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନି ଦ୍ୱିତୀୟରେ ଧାନ ବସ୍ତା ପ୍ରତି 5 କିଲୋ ଲେଖାଏଁ କାଟୁଛନ୍ତି ବେପାରୀ ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଆଉ ଭିଡିଓରେ ସିଧା ସିଧା ମିଲରର ମନମାନି ପଦାକୁ ଆସିଛି ସିଧା ସିଧା ଚାଷୀଙ୍କୁ ଶୋଷଣ କରୁଛନ୍ତି ବ୍ୟବସାୟୀ ଜଣକ ଜିଲ୍ଲାରେ ଧାନ କିଣା ଚାଲିଛି ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମିଲ୍କୁ ନେଉଛି ଧାନ ମାତ୍ର ମିଲ୍ରେ ବସ୍ତା ପ୍ରତି ମିଲର 5 କେଜି ଧାନ କଟନୀ କରୁଛନ୍ତି ଚାଷୀ ରାଜି ନ ହେଲେ ଧାନ ନେଇଯାଉ ବୋଲି ସିଧା କହୁଛି ରାଇସ୍ ମିଲରର ମାଲିକ ଶୁଣନ୍ତୁ କେମିତି ଚାଷୀଙ୍କୁ ନାଲି ଆଖି ଦେଖାଉଛନ୍ତି ମିଲର ଆଉ ଏ ହେଉଛି ମଣ୍ଡି ଅବ୍ୟବସ୍ଥାର ଅସଲ ଚିତ୍ର ପଦାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ଭୟଙ୍କର ଚିତ୍ର ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ ମଣ୍ଡିରେ କୌଣସି ଭିତ୍ତିଭୂମି ନଥିବାରୁ ଖୋଲା ଆକାଶ ତଳେ ପଡ଼ିଛି ଚାଷୀମାନଙ୍କର ଏହି ହଜାର ହଜାର ବସ୍ତା ଧାନ ମିଲର୍ସ ଏବଂ ଯୋଗାଣ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ଧାନ ଉଠିପାରୁନି ଏପଟେ ଚିନ୍ତା ବଢ଼ାଇଛି ମୌସୁମୀ ବର୍ଷା 4.5 ଏକର୍ଟି କରିଥିଲି ଆରୁ 180 ପ୍ୟାକେଟ୍ ଆନିଛେ ଯେ ଆଜି ହେଲାନ 15 ଦିନ ଏ ମଣ୍ଡିଟି ପଡ଼ିଛେ ଯେ ପଡ଼ିଛେ ଯେ ଇଟା ଗଜା ଗୁଜି ବି ଟିକେ ହେଇଯାଉଛେ ବର୍ଷାତି ଯେଟା କେନ୍ତା କର୍ମା ବୋଲିକରି ଇଟା ଇଏ କରୁଛୁଁ ମୁଇଁ 20 ଏକର୍ ଜମି ଚାଷ୍ କରିଥିଲି ଇଟା ରେଘା ନେଇ କରି ଆଉ ଏବେ ତକ୍ ମୋର୍ ଧାନ ବିଲକୁଲ୍ ଉଠ୍ବାର୍ ନେଇ ନା କାଣା କର୍ବାର୍ ଅଛେ କାଣା କିଛି ମୋତେ ଜଣା ନେଇ ପଡ଼୍ବାର୍ ଇଟା ବର୍ଷାତି ଭିଜୁଛେ ଧାନଟା ଗାଜା ହେଉଛେ ମିଲର୍ ମାନେ ବି ନିଆ ଆସ୍ବାର୍ ଆଉ ମୋ ଟୋକନ ମାନେ 2-3 ବି ଉଡି ସାରିଲାନ ଆଉ ଚାଷୀର ଏହି ଦୁଃଖକୁ ଦେଖିପାରୁଛନ୍ତି ତ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଚାଷୀଙ୍କର ଏହି ଦୁଃଖ ଦେଖିପାରୁଛନ୍ତି ତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କାହିଁକି ନେଉନାହାନ୍ତି ଆକ୍ସନ ଚାଷୀଙ୍କୁ ଶୋଷଣ କରୁଥିବା ଏହି ବ୍ୟବସାୟୀଙ୍କ ଉପରେ କେବେ ହେବ ଆକ୍ସନ ହେଲେ ସରକାରଙ୍କ ନିରବତା ଏବଂ ଘୋଷଣାକୁ ସମାଲୋଚନା କରିଛନ୍ତି ବିରୋଧୀ କୌଣସି ପ୍ରକାର ଭିତ୍ତିଭୂମି 22 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ସରକାର ବିଜୁ ଜନତା ଦଳ ସରକାର ତିଆରି କରିପାରିଲା ନାହିଁ ଧାନ କିଣା ବିକାରେ ଅଚଳ ଅବସ୍ଥା ମାସାଧିକ କାଳ ଧାନ ଚାଷୀର ମଣ୍ଡିରେ ପଡ଼ିଛି ବର୍ଷାରେ ଧାନ ଗଜା ହେଇଗଲାଣି ଅବ୍ୟବସ୍ଥା ପୁରା ମଣ୍ଡିରେ ଦବା କିଣୁନାହାନ୍ତି ବଡ଼ ଦାରୁଣ ଦୁଃଖ ଜାଗା ନାହିଁ ଗୋଦାମ ନାହିଁ କି ମାଲ ଗୋଦାମ ନାହିଁ କିଛି ନାହିଁ ତଥ୍ୟ ଅନୁଯାୟୀ ରାଜ୍ୟରେ 2710 ବାକ୍ ସହିତ ସମୁଦାୟ 3761 ଧାନ ସଂଗ୍ରହ କେନ୍ଦ୍ର ରହିଛି ଯାହା ମଧ୍ୟରୁ 2458 ଧାନ ସଂଗ୍ରହ କେନ୍ଦ୍ରରେ ପିଣ୍ଡି ସୁବିଧା ନଥିବା ବେଳେ 1795 ଚାଷୀଙ୍କ ରହିବା ପାଇଁ ରହଣି କେନ୍ଦ୍ର ନାହିଁ କେଉଁଠି ବିଦ୍ୟୁତ୍ ଭିତ୍ତିଭୂମି ତ ଆଉ କେଉଁଠି ପାନୀୟ ଜଳ ବ୍ୟବସ୍ଥା ଏବଂ ନେଟୱର୍କ ବି ନାହିଁ ସବୁବେଳେ ମଣ୍ଡି ସମସ୍ୟାର ସମାଧାନ କଥା କହୁଥିବା ରାଜ୍ୟ ସରକାର ନଜର ଦେବେ ତ ବଲାଙ୍ଗୀରରୁ ତରୁଣ ସାହୁ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍